जय जगन्नाथ सांग मैंने ओडिया सुख संसार चैनल को आपण को बहुत बहुत स्वागत। धनु राशि जुलाई मसटे आपणकर किपर रह गोचर अनुसार कौन रही जुलाई मसरे क्यों जगार आप लाभ देखा पाइबे एवं क्यों जगार निजी टी सतर्क रहा पड़ो ता सबकि मुझे आपको यही वीडियो मध्यम जनवि तो वीडियोटा भलसे देखु बुझु धनुराशि बोली वीडियो कौन कपणकर कि कमेंट्स रिप्लाय मध्ये मु देबी एही वीडियो रो शेषरे केतन को कमेंट्स एमते आछि जोडा कि मु से कमेंट्स रो रिप्लाय कमेंट्स रे हि देई परनी तो आपन को वीडियो माध्यम रे हि बुझीबी कि काहे कि मिथि होछि आपन को लाइफ रे ताहा वीडियो रो शेषरे रहिछि। देखन तो ग्रह गोचर अनुसार कहबा कोली गेल आपन को राशि रो आराध्य पति होछि गुरुदेव। गुरुदेव रहिछि पंचम घर राहु को सह तृतीय घर शनिदेव रही जी बकरी ही सप्तम घर अच्छा सूर्य बुध एक साथ अष्टम घर अच्छा सूर्यदेव सरी अष्टम घर अच्छा शुक्रदेव नवम घर अच्छा मंगल एगारतम घर अच्छा केतु। सर्वप्रथमें आम जानवा आपणकर कैरियर विषय देखु आपण भाग्यर मालिक होंगे सूर्यदेव कैरियर मालिक होंगे बुद्धदेव। देखु धनुराशि बोले सूर्यदेव सप्तम घर रही जो पर्यंत सप्तम घर रही सूर्यदेव आपण भाग्यटा संपूर्ण रूप सातवा को लगे। 17 जुलाई 17 जुलाई मैंने आग को आपण भल अच्छे कि 17 जुलाई पर सूर्यदेव अष्टम घर को जीवे तो से जगार ही आपणकर टिके मैंने भाग्य कम मिलवाक लगे तेणु जहाँ भी आपणकर शुभ कम अच्छे कि इम्पोर्टेन्स कम अच्छे 17 जुलाई आगर करदेवाक चेष्टा करूँ मानते वर्तमान ठार्व चेष्टा करूँ 17 जुलाई जाए। कम कार्य किसी चेंजेस आपणकरे बिजनेस जो मैंने करजनेस भल चलो देखो बिजनेस सप्तम घर हम विचार कराए और बिजनेस कौन से प्रकार असुविधा नहीं भल लाभ देखा पाइबे कि खर्च जोरचाल रही धनुराशि वाले किसी गोटे कथा को नहीं किंबा निजो रिलेटिव को पाई निजो घर पर किसी ना कि खर्च आपंकर बहुत जोरजार रही है तेनाली सतर्क। स्वास्थ्य विषय जानवा देखो तो स्वास्थ्य आपंकर भल रही स्वास्थ्य में कौन से प्रकार असुविधा ना कि इनफेक्शन जनित समस्या आपणकर देखादी पड़े से यूरीन इनफेक्शन किंबा थ्रोट इनफेक्शन किंबा स्टोमक इनफेक्शन किसी ना कि इनफेक्शन जनित समस्या आपणक यही जुलाई मसर मैंने देखा दे पाए तेणु टिके जहाँ भी आप खाऊ पीछे निज़ शरीर उपर ध्यान दे खावा पीवा उचित एवं निजक सब फिट रखा चेष्टा करूँ। शिक्षा विषय जानवा देखो पंचम घर विचार कराए आपणकर पंचम घर मालिक होंगे मंगल। मंगल स्थित भल रही किंतु विद्यार्थी मैंने आपे जी परिश्रम करमती आशा जो करूँ ये मत एति रिजल्ट रखार अच्छी मत एम करश्रम अनुजाई फल टी कम ही देखा आपरती जदि विद्यार्थी मैंने किसी चेंजेस करने को चाहूँ विद्यारे 17 जुलाई आगे करवा आपण भल रव लाइफ विषय जानवा देखु लव लाइफ टा देख दुई दुज प्रति राग उत्पन्न हो पाए दुज को देखिले कौन से गोटे पुराणा कथा आपणकर जो आर्गुमेंट हो पुराणा कथा पुणी बाहरी पारे दुज जन को देखिले सन्देह उत्पन्न हो पाए राग रोषा देखादी पारे यही जुलाई मसरे यही जो जुलाई मसरे आपड़ जिते अधिक निज वाणी कंट्रोल कर चलो आपण भल जुलाई मस कौन सब समय निज वाणी को कंट्रोल कर रखा उचित कारण जो व्यक्ति माने वाणी को कंट्रोल करपारती राग रोष किसी ना कि कहीदि कौटि ना कौटि से समस्या उपजी थाए वाणी को कंट्रोल करें कौन हुए ना सामना लोक कौन कौन ता बुझीपाल हुए तेणु निहाती निज वाणी को कंट्रोल करने वाणी को मधुर करने निहाती जरूरी। दाम्पत्य विषय जाना देखो सप्तम घर विचार कराए देखो सप्तम घर अच्छा सूर्य बुध एक साथ तो देखो भल रही निजर पार्टनर आपण को अधिकार अधिका केयर करने को लगे आपण को कथा मानवा को लगे आपण को स्नेह प्रेम देखे आपण किसी विश्व पूरण करपारती दाम्पत्य जीवन आपणकर सुखमय कटा सह घर पर लोकंर सपोर्ट पाइबे। दुई दाम्पत्य मिसिकी गोटे बुलाबूली कर प्लान करती
ଦେଖନ୍ତୁ ଧନୁରାଶି ବେଲେ କ'ଣ କରିବେ କି ସବୁକିଛି ଆପଣଙ୍କ ଇଚ୍ଛା ଯେ ଚାଲୁ, ଏହି ଯେଉଁ ଜୁଲାଇ ମାସରେ ଯାହା ବି କରିବେ 17 ଜାନୁଆରୀ ଆଗରୁ ହିଁ କରିବେ ଆପଣଙ୍କ ପାଇଁ ଭଲ। ଜାତକର ଅଷ୍ଟମ ଘର ଭଲ ନାହିଁ, ପୁଣି ଜାତକର ଅଷ୍ଟମ ଘରେ ସୂର୍ଯ୍ୟଦେବ ବିରାଜମାନ ହେବା ଏତେ କିଛି ଭଲ ନାହିଁ ଆପଣଙ୍କ ପାଇଁ, ଭାଗ୍ୟର ଟିକେ କମ୍ ହିଁ ସାଥ ମିଳିବାକୁ ଲାଗିବ। ଦେଖନ୍ତୁ କ'ଣ କରିବି କି ସବୁକିଛି ଆପଣଙ୍କ ଇଚ୍ଛା ଯେ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ ଧନୁରାଶି ବେଳେ ସୂର୍ଯ୍ୟଦେବଙ୍କୁ ତ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦେବେ, ଯଦି ଲାଗୁଛି ଆପଣଙ୍କର ବିବାହ ହେଉନାହିଁ, ଯଦି ଲାଗୁଛି ମାନେ ଦାମ୍ପତ୍ୟ ଜୀବନରେ ଟିକେ ସମସ୍ୟା ଲାଗି ରହୁଛି, ସନ୍ତାନ ସୁଖରେ ବିଳମ୍ବ ଲାଗି ରହୁଛି, ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ସେଥିରେ ଅଳ୍ପ ଟିକେ ହଳଦୀ ମିଶାଇକି ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ମନ୍ତ୍ର ନିହାତି ଜପ କରନ୍ତୁ, ଓମ୍ ରାମ ହ୍ରୀମ ହ୍ରୁଁ ସ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ତା ସହ କ୍ୟାରିୟରରେ ଯଦି ଆପଣଙ୍କର ବାଧା ଉତ୍ପନ୍ନ ହେଉଛି, ଚାକିରି ମିଳୁନାହିଁ, ଚାକିରି ଯେମିତି ସମସ୍ୟା ଲାଗି ରହୁଛି, ତ କ'ଣ କରିବେ ନା ବୁଧବାର ହେଲେ ଗଣେଶ ଭଗବାନଙ୍କର ପୂଜା କରନ୍ତୁ। ବୁଧବାର ହେଲେ ଗଣେଶ ଭଗବାନଙ୍କର ପୂଜା କରିବା ଦ୍ୱାରା କେଉଁଠି ନା କେଉଁଠି ଆପଣଙ୍କର କ୍ୟାରିୟର ଯଦି ମାନେ ସମସ୍ୟା ଲାଗି ରହୁଛି, କ୍ୟାରିୟର ବନିପାରୁନାହିଁ, ଚାକିରି ମିଳୁନାହିଁ, ତ ସେଇ ସବୁ ସମସ୍ୟାଟା ଆପଣଙ୍କର ଦୂର ହେବ ଯଦି ଆପଣ ବୁଧବାର ହେଲେ ଗଣେଶ ଭଗବାନଙ୍କର ପୂଜାର୍ଚ୍ଚନା କରିବେ। ଗଣେଶ ଭଗବାନଙ୍କୁ ଦୁବ ଘାସ ଚଢ଼େଇବେ, ତାଙ୍କ ଲାଲ ପୁଷ୍ପ ଅର୍ପଣ କରିବେ, ଚନ୍ଦନ ସିନ୍ଦୁର ଅର୍ପଣ କରି ତାଙ୍କୁ ଯଦି ପୂଜାର୍ଚ୍ଚନା କରିବେ, ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପିବି, ତ ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କର କିଛି କମେଣ୍ଟସର ରିପ୍ଲାଏ। ଦେଖନ୍ତୁ କମେଣ୍ଟସର ରିପ୍ଲାଏ ତ ମୁଁ ସମସ୍ତଙ୍କ କମେଣ୍ଟସର ରିପ୍ଲାଏ ତ ଦେଇପାରିବିନି, କିନ୍ତୁ କେତେ ଜଣ ଏମିତି ଅଛନ୍ତି ମୋତେ ସେ ସେ କ୍ୱେଶ୍ଚିନ୍ ବାରମ୍ବାର ପଚାରୁଛନ୍ତି କି କାହିଁକି ଲଭ୍ ଲାଇଫ୍ରେ ଆର୍ଗ୍ୟୁମେଣ୍ଟ ଦେଖାହେଉଛି। ମୁଁ ତାଙ୍କୁ ରିପ୍ଲାଏରେ କହିଛି କି ମୁଁ ଜୁଲାଇ ମାସର ମାସିକ ରାଶିଫଳ ଭିଡ଼ିଓରେ କହିବି ବୋଲି। ଯେଉଁମାନେ ଜୁଲାଇ ମାସର ରାଶିଫଳ ପାଇଁ ଚାହିଁଥିଲେ ଧନୁ ରାଶି ବୋଲି, ତ ଆପଣଙ୍କ ପାଇଁ ଏଇଟା ହିଁ ସମୟ ରହିଛି, ୟା ପରେ କେବଳ କମେଣ୍ଟସର ହିଁ ରିପ୍ଲାଏ ଦେବି। ଦେଖନ୍ତୁ କାହିଁକି ଆପଣ ଲଭ୍ ଲାଇଫ୍ରେ ସକ୍ସେସ୍ ହେଉନାହାନ୍ତି ତାହା ଗୋଟେ କଥା ଜାଣି ରଖନ୍ତୁ, ସେ ଯଦି ଆପଣଙ୍କର ମିତ୍ର ରାଶି ଅଟନ୍ତି ତ ଆପଣଙ୍କ ପାଇଁ ଠିକ୍ ଥାଏ, ସେ ଯଦି ଆପଣଙ୍କର ମିତ୍ର ରାଶି ନୁହନ୍ତି, ଶତ୍ରୁ ରାଶି ଅଟନ୍ତି ତ ଏତେ କିଛି ଭଲ ନଥାଏ। ଆଉ ସେଟା ଜାଣିବି କେମିତି ମିତ୍ର ରାଶି ଶତ୍ରୁ ରାଶି ବୋଲି, ସେଟା ମୁଁ ଆଗରୁ ଅଲରେଡ଼ି ଭିଡ଼ିଓରେ କହିସାରିଛି ମଧ୍ୟ, ଏବଂ ତା ପାଇଁ ଗୋଟେ ସ୍ପେଶିଆଲ ଭିଡ଼ିଓ ମଧ୍ୟ ମୁଁ ବନେଇଛି କି ଧନୁ ରାଶିର ମିତ୍ର ରାଶି କି କାହା ସହିତ ୟାଙ୍କର ପଟିଥାଏ, ତ ସେଇଟା ନିହାତି ଜାଣନ୍ତୁ। ଆଉ କେତୋଟି ଏମିତି ରାଶି ଅଛି ଯେଉଁଟାକି ମଧ୍ୟମ ଧରଣର ଥାଏ, ମିତ୍ର ରାଶିରେ ବହୁତ ଉତ୍ତମ ଥାଏ କିନ୍ତୁ ଅନ୍ୟ କେତୋଟି ରାଶିରେ ମଧ୍ୟମ ଧରଣର ଥାଏ। ଏମିତି ବି ଧନୁ ରାଶି ବୋଲେ ଯାହା ସହିତ ବି ଆଡ଼ଜଷ୍ଟମେଣ୍ଟ ହେଇଯାଇଥାନ୍ତି, ଏମାନଙ୍କର କିଛି କୌଣସି ପ୍ରକାର ସନ୍ଦେହ ନାହିଁ, କାରଣ ଏମାନେ ସବୁବେଳେ କମ୍ପ୍ରମାଇଜ୍ କରି ହିଁ ଚାଲିଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ତ କାହିଁକି ଆପଣଙ୍କ ଭଲ ପାଇବାରେ ମାନେ ଦୂରତା ଆସୁଛି, ଦେଖନ୍ତୁ ଧନୁରାଶି ବୋଲି ଆଉ ଗୋଟେ କଥା ମୁଁ କହୁଛି ବୋଲି ଖରାପ ଭାବିବେନି, ସବୁବେଳେ ଦେଖନ୍ତୁ କେହି ଯଦି ଆପଣଙ୍କ ସହିତ ଟିକେ କଥା ହୁଅନ୍ତି, ମନରେ ତାଙ୍କ ପ୍ରତି ହିଁ ଆପଣଙ୍କର ସବୁବେଳେ କଥା ଚାଲିଥାଏ, ଏହା ସତ୍ୟ ଅଟେ। କାରଣ ଆପଣ ବହୁତ ମାନେ ସେନ୍ସିଟିଭ ଥିବା ସହ ମାନେ ଆଶାବାଦୀ ମଧ୍ୟ, ବହୁତ ଆଶାବାଦୀ ଅଟନ୍ତି, ତାଙ୍କୁ ନେଇ ଫ୍ୟୁଚର ପ୍ଲାନିଂ ନାନା ପ୍ରକାର ପ୍ଲାନିଂ କରିଥାନ୍ତି ଆପଣ। ଯେତିକି ଆପଣ ନିଜର ଲଭମେଟ୍ ଯିଏ ବି ହଉ, ଯେତିକି ଆପଣ ଭାବିଥାନ୍ତି ଆପଣଙ୍କଠାରୁ ସେତେ ହିଁ ଦୂରେଇ ଯାଇଥାନ୍ତି, ଏହା ସତ୍ୟ ଅଟେ। ଯଦି ଆଜିର ଯଦି ଏ କଥାରେ ଯଦି ବିଶ୍ୱାସ ନାହିଁ, ଆଜି ହିଁ ଆପଣ ନିଜର ଯିଏ ବି ପର୍ସନ୍ ଥିବେ ତାଙ୍କୁ ଭାବନ୍ତୁ, ଦିନ ରାତି ଭାବନ୍ତୁ, ଦେଖିବେ ସେ କିଛି ସମୟ ପରେ ଆପଣଙ୍କ ସହିତ ମିଶିବାକୁ ଲାଗିବେନି, ଆପଣ ମେସେଜ୍ କଲେ କି କଲ୍ କଲେ ମଧ୍ୟ ସେ ଆପଣଙ୍କ ରିପ୍ଲାଏ ଦେବେନି, ଏହା ଆପଣଙ୍କ ଜୀବନ ଗୋଟେ ସତ୍ୟତା ଅଟେ, ଏଇଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଏହା ବୁଝିଯିବେ ତ ଏତେ କିଛି ସମସ୍ୟା ରହିବ ନାହିଁ। ସବୁବେଳେ ଧନୁରାଶି ବୋଲି ଦେଖନ୍ତୁ ଗୋଟେ କଥା ଜାଣେ, ଆଉ ଗୋଟେ କଥା ଜାଣି ଲେଖନ୍ତୁ, ନିଜ କ୍ୟାରିୟର ବନାନ୍ତୁ। ନିଜ କ୍ୟାରିୟର ବନେଇବା ଦ୍ୱାରା ଏଇ ଦ୍ୱାରା କ'ଣ ହବ ନା ଆପଣଙ୍କ ଫ୍ୟୁଚର ତ ଭଲ ରହିବ, ତା ସହ
ଯାହାକୁ ଆପଣ ଚାହୁଁଛନ୍ତି ସେମାନେ ମଧ୍ୟ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବେ। ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବା ସହ ଆପଣଙ୍କ ରିସ୍ତାରା ଭଲ ରହିବ। ଏବଂ ଯଦି ବି ଆପଣ ନିଜ କ୍ୟାରିୟର ପ୍ରତି ଫୋକସ୍ ଦେଇକି ବି କାହାକୁ ନିଜ ଲାଇଫରେ ଆଟ୍ରାକ୍ଟ କଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣଙ୍କର ପୁଣି ସେଇ ଅବସ୍ଥା ପଳାଇ ଆସିଥାଏ କି କାହିଁକି ମେସେଜ କଲେନି, କାହିଁକି କଲ୍ କଲେନି, କାହିଁକି କ'ଣ ହେଲା, ଏଇ ଯୋଗୁଁ ହିଁ ସେ ଦୂରତା ପଳାଇ ଆସିଥାଏ। ତେଣୁ ସବୁବେଳେ ନିଜ କାମ ଉପରେ ଫୋକସ୍ କରନ୍ତୁ। ଲାଇଫରେ ଯଦି କେହି ଆସୁଛନ୍ତି ତ ଆସନ୍ତୁ, ତାଙ୍କୁ ବି ଟିକେ ସମୟ ଦିଅନ୍ତୁ, କିନ୍ତୁ ମନରେ ବାରମ୍ବାର ବାରମ୍ବାର ସେ କଥାକୁ ଘାଣ୍ଟି ହୁଅନ୍ତୁ ନାହିଁ। ଏହି ଦେଖନ୍ତୁ, ଏହି ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ କମେଣ୍ଟସ ରିପ୍ଲାଏ ଦେଲି, କାରଣ ବହୁତ ସାରା କମେଣ୍ଟସ ଏମିତି ଆସିଛି କି ଭଲ ପାଉଛି, ମୋ ଠାରୁ ଅଲଗା କାହିଁକି ହେଉଛନ୍ତି, ଆର୍ଗ୍ୟୁମେଣ୍ଟ କାହିଁକି ହେଉଛି। ଦେଖନ୍ତୁ, ସବୁବେଳେ ଆପଣ ଚାହିଁଥାନ୍ତି କି ତାଙ୍କୁ ଗୋଟେ ବନ୍ଧନରେ ବାନ୍ଧି ରଖିବି ବୋଲି, ଚାହିଁଥାନ୍ତି କି ତାଙ୍କୁ କେମିତି ମାନେ ମୋ କଥା ହିଁ ସେ ମାନନ୍ତୁ, ମୋ ସେ ଅନ୍ୟ କାହାକୁ ନ ଦେଖନ୍ତୁ ବୋଲି। ଆପଣଙ୍କ କଥା ମାନିବେ ସେବେ ଯାଇକି ଯେବେ ଆପଣ ନିଜ ଉପରେ ଧ୍ୟାନ ଦେବେ। ନିଜ ଉପରେ ଧ୍ୟାନ ଦେବା ମାନେ ଜଷ୍ଟ ମାନେ କିଛି ଏକ୍ଜାମରେ ପାସ୍ ହେଇଯିବ ଏମିତି ନୁହେଁ, କ୍ୟାରିୟର ବନେଇବାର ଅଛି, ନିଜକୁ ସବୁବେଳେ ଉପରେ ରଖିବାର ଅଛି। ଏହା ଦେଖନ୍ତୁ ଆପଣଙ୍କ ରାଶି ପାଇଁ ଏହା ନିହାତି ଜରୁରୀ। ଅନ୍ୟ କିଛି ରାଶି ଏମିତି ଥାଏ ଯେଉଁଟାକି ସେଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବିନି କେଉଁ ରାଶି ବୋଲି, ସେମାନେ ଏମିତି ନର୍ମାଲ ଥିଲେ ମଧ୍ୟ ତାଙ୍କ ଲାଇଫରେ ଲୋକେ ଆଟ୍ରାକ୍ଟ ହେଇ ହିଁ ଥାନ୍ତି। କିନ୍ତୁ ଆପଣଙ୍କ ରାଶିରେ କେବଳ ନିଜ ଉପରେ ଫୋକସ୍ କରିବା ନିହାତି ଜରୁରୀ। ଗୁରୁଙ୍କର ରାଶି ଅଟନ୍ତି ଆପଣ, ଗୁରୁ ନିଜ ଭିତରେ ହିଁ ବହୁତ ଜ୍ଞାନୀ ଥାନ୍ତି। ଯେତେକ ଗ୍ରହ ଗୁଡ଼ାକ ଥାଏ ଗୁରୁଙ୍କ ଠାରୁ ହିଁ ଶିକ୍ଷା ପାଇଥାନ୍ତି। ଆପଣ ବହୁତ ବୁଦ୍ଧିମାନ ଥାନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା କେହି ଯଦି ଆପଣଙ୍କ ସାଙ୍ଗେ ଟିକେ ମିଶିଯାଆନ୍ତି ତାଙ୍କୁ ସବୁ କଥା ସେୟାର କରିଦିଅନ୍ତି, ଏଥିଯୋଗୁଁ କେତୋଟି ଜାଗାରେ ବ୍ଲେମ୍ ମଧ୍ୟ ଆପଣ ହେଇଥାନ୍ତି। ତ ସିମ୍ପଲ ୱେରେ ଯଦି କହିବାକୁ ଗଲେ ମନରେ କାହାକୁ ରଖନ୍ତୁ ନାହିଁ, ସବୁବେଳେ ମନରେ ନିଜ ପ୍ରତି ରଖନ୍ତୁ, କିଛି ସମୟ ଯାଏ ରଖନ୍ତୁ ମନରେ, କିନ୍ତୁ କାହା ପଛରେ ବାରମ୍ବାର ବାରମ୍ବାର ତାଙ୍କୁ ଦୌଡ଼ାନ୍ତୁ ନାହିଁ। ଆପଣ ଯେତେ ଦୌଡ଼େଇବେ ତାଙ୍କୁ ସେ ସେତିକି ଦୌଡ଼ି ଦୌଡ଼ି ପଳେଇବେ ଦୁରିଆ। ତେଣୁ ନିଜ ଉପରେ ଧ୍ୟାନ ଦେବା ଆପଣଙ୍କ ପାଇଁ ବହୁତ ହିଁ ଗୋଟେ ଭଲ। ଆଉ କେହି ଯଦି ଆପଣଙ୍କର ମାନେ କଲ୍ କିମ୍ବା ମେସେଜ୍ ଯଦି ଆଟେଣ୍ଡ କରୁନାହାନ୍ତି ତ ତାଙ୍କୁ ବାରମ୍ବାର ବାରମ୍ବାର କଲ୍ କର, ମୋତେ ଟାଇମ୍ ଦିଅ, ମୋ ସାଙ୍ଗେ କଥା ହୁଅ, ଏସବୁ କଥା ମଧ୍ୟ କୁହନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଲଭ୍ ଟିପ୍ସ ତ କହୁନି, କିନ୍ତୁ ଏଇ ଟିପ୍ସଟା ଆପଣ ସବୁ ଜାଗାରେ ମଧ୍ୟ ଆପ୍ଲାଏ କରିପାରନ୍ତି। ହଁ, ସବୁ ଜାଗାରେ, ଯଦି ଆପଣଙ୍କ ସ୍ୱାମୀ ଯଦି ଆପଣଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି, ନିଜ କାମ ଉପରେ ଫୋକସ୍ କରନ୍ତୁ, ଆପେ ଆପେ ଲୋକେ ଆପଣଙ୍କ ପାଖକୁ ହିଁ ଆସିବି। ବେଶୀ ନାହିଁ, ଗୋଟେ 3 ମାସ ଏମିତି ଫଲୋ କରନ୍ତୁ, ଦେଖିବେ ଲାଇଫ୍ ଚେଞ୍ଜ ହେଇଯିବ। ନିଜେ କମେଣ୍ଟସ୍ କରି କହିବେ ମୋତେ, କିନ୍ତୁ ଲାଇଫ୍ରେ ଆସିସାରିଲା ପୁଣି ସେ ସେମ୍ କରନ୍ତୁନି। ନିଜ କାମ, ନିଜ କ୍ୟାରିୟର, ନିଜ ଲାଇଫ୍ ନିଜ ଉପରେ ହିଁ। ଏଇଟା ଆପଣ ଦେଖନ୍ତୁ, ସେଲ୍ଫିସ୍ ମଧ୍ୟ କହିପାରନ୍ତି, କିନ୍ତୁ ସେଲ୍ଫିସ୍ ନୁହେଁ ଏଇଟା। ଯେଉଁ ଚାହୁଁଛନ୍ତି ଲାଇଫ୍ରେ ନିଜକୁ ଭଲ ରଖିବା ପାଇଁ, ସମସ୍ତଙ୍କ ସହିତ ରିସ୍ତା ମଧ୍ୟ ରଖିବା ପାଇଁ, ତ ଏମିତି ନିହାତି କରିବାକୁ ହିଁ ପଡ଼ିବ। ଏଇଟା କଳିଯୁଗ ଅଟେ, ଏବଂ କଳିଯୁଗରେ ଯେଉଁ 12ଟି ରାଶି ଅଛି, ସବୁ ରାଶିର କଥା ଅଲଗା ଅଲଗା ଥାଏ। ଆପଣଙ୍କ ଲାଇଫ୍ରେ କ'ଣ ଭଲ ତାହା ମୁଁ ଆପଣଙ୍କୁ ଜଣେଇଲି ଏଇ ଭିଡ଼ିଓରେ। ଏବଂ ଆଉ ଗୋଟେ କଥା ଜାଣି ରଖନ୍ତୁ, ପଜିଟିଭ ଯେମିତି ଆପଣ ରହିବେ ସେମିତି ହିଁ ଆପଣ ଆଟ୍ରାକ୍ଟ କରିବେ। ଏହା 100 ନୁହେଁ 1000% ସତ୍ୟ ଅଟେ। ଏବଂ ପଜିଟିଭ ଥିଙ୍କିଂ ରହିବା ଏହା 12ଟି ରାଶିରେ କେବଳ ଆପଣ ହିଁ ବହୁତ ଜଲ୍ଦି ଆଟ୍ରାକ୍ଟ କରିଥାନ୍ତି। ନିଜେ ଭାବି ଦେଖନ୍ତୁ, ଏଇ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ନିଜେ ପୁରା ମନରେ ଭାବି ଦେଖନ୍ତୁ, ଯେତେବେଳେ ଆପଣ ପଜିଟିଭ ହେଇନି ଗୋଟେ ଜିନିଷରେ ମାନେ ଭାବିଛନ୍ତି ଖୁସିରେ ଭାବିକି, ଆଉ ସେଇ କଥାଟା ବାରମ୍ବାର ମାନେ ଭାବିକି ଏମିତି ମନରେ ରଖିନଥାଏ ନା, ଜଷ୍ଟ ରିଲାକ୍ସ ହେଇଛନ୍ତି, ସାଙ୍ଗେ ସାଙ୍ଗେ ସେ କାମଟା ବନିଛି ହିଁ ବନିଛି। ନିଜ ଭିତରେ ଏତେ ମାନେ ଆପଣଙ୍କର ତାକତ ଅଛି ଯେ ଯେଉଁଟାକି ଆପଣ ଦୁନିଆ ହିଁ ଜିତିପାରିବେ।
ଆପଣ ଯେଉଁ ଆଜି ଯେଉଁ ଦୁଃଖ ପାଉଛନ୍ତି, ଯଦି ଲାଇଫରେ କାହା ସହିତ କଳି ଝଗଡ଼ା ହେଇଗଲା, ସମସ୍ତଙ୍କ ଲାଇଫରେ ହୁଏ, ଆର୍ଗୁମେଣ୍ଟ ହୁଏ, ଏମିତି ନାନା ପ୍ରକାର ହୁଏ, ତ ଆପଣ ସେ କଥା, ଯେଉଁ ପୁରୁଣା ବିତି ଯାଇଥିଲା କଥା ବାରମ୍ବାର, ତା ସହିତ ବ୍ରେକଅପ୍ ହେଇଗଲା, ଏ ମୋ ସାଙ୍ଗେ ମିଶୁନି, ମୋ ସାଙ୍ଗସାଥି କମ୍ ଅଛନ୍ତି, ଘର ଲୋକେ ଗାଳି ଦେଉଛନ୍ତି, ଯେଉଁ ନାନା ପ୍ରକାର ଯେଉଁ କଥା ଆପଣ ଯେତେ ନେଗେଟିଭ ଭାବୁଛନ୍ତି, ସେତେ ନେଗେଟିଭ ଆଟ୍ରାକ୍ଟ କରୁଛନ୍ତି। ସେଥିପାଇଁ ତ କହୁଛି ବାରମ୍ବାର କି ପଜିଟିଭ ଭାବନ୍ତୁ। ପଜିଟିଭ ଭାବିବେ କେମିତି ଦେଖନ୍ତୁ, ପଜିଟିଭ କେମିତି ଭାବିବେ ସେଟା ଏଇ ଭିଡ଼ିଓରେ ମୁଁ କହିବି, ତ ଏବେ ହିଁ ମାନେ 15 ମିନିଟରୁ ଅଧିକାରୁ ଅଧିକା ହେଇଗଲାଣି, ତ ମୁଁ ସେ ପ୍ରତି ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି କେମିତି ସେଟା ସବୁ ରାଶି ପ୍ରତି ହିଁ ଜଣେଇବି କି କେମିତି ନିଜକୁ ପଜିଟିଭ ରଖିବି ଏବଂ କେମିତି ସବୁକିଛି ନିଜ ଆଡ଼କୁ ଆଟ୍ରାକ୍ଟ କରିବେ। ତ ଏଇ ଭିଡ଼ିଓ ଏତିକି ହିଁ ମୁଁ ଆପଣଙ୍କୁ ଜଣେଇଲି, ଯଦି କିଛି ବାକି ରହିଯାଇଥିବା କମେଣ୍ଟସ୍କୁ ମୋତେ ଜଣେଇବି, ମୁଁ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ଧନ୍ୟବାଦ।